ତାଲିବାନ ମାନେ ଆଫଗାନିସ୍ତାନ ଆକ୍ରମଣ କଲେ। ଆଫଗାନିସ୍ତାନର ଲୋକମାନେ ସେଠାରୁ ଫେରିବା ପାଇଁ କଳ ବିକଳ ହେଉଛନ୍ତି। ଏରୋପ୍ଲେନରେ ଲମ୍ବିକି ଯିବାବେଳେ ଦୁଇ ଜଣ ଖସି ମୃତ୍ୟୁବରଣ କରିଛନ୍ତି। ଆମେରିକା ରାଗୁଛି, ଭାରତ ଜାଗୁଛି, ପାକିସ୍ତାନ ହସୁଛି। ଏଭଳି ନ୍ୟୁଜ୍ ଏବେ ବହୁତ ଦିନ ହେଲା ଆପଣମାନେ ନିଶ୍ଚୟ ଶୁଣି ଆସୁଥିବେ। ତାହେଲେ ହେଇଛି କ'ଣ, ଚାଲନ୍ତୁ ଜାଣିବା। ଏଗୁଡ଼ିକ ଜାଣିବା ପୂର୍ବରୁ 1978 ମସିହାକୁ ଯିବାକୁ ପଡ଼ିବ। 1978 ମସିହାରେ ଆଫଗାନିସ୍ତାନକୁ ମହମ୍ମଦ ଦାଉଦ ଖାଁ ଏକ ରାଜବଂଶୀୟ ହିସାବରେ ପାଳନ କରୁଥିଲେ। ନର ମହମ୍ମଦ ନାମକ ଏକ ଆଫଗାନିସ୍ତାନ ନାଗରିକ କୂଟ କପଟ ରାଜନୈତିକ ସ୍ୱଭାବ ଯୋଗୁଁ ସୋଭିଏତ ୟୁନିୟନ ବା ରୁଷିଆର ସେହି ବ୍ୟକ୍ତି ସହାୟତା ସହ ଆଫଗାନିସ୍ତାନକୁ ଆକ୍ରମଣ କରିଥିଲା। ନର ମହମ୍ମଦର ଶାସନକୁ ଭଗ୍ନ କରିବା ପାଇଁ ପ୍ରଥମ ଥର କେତେଜଣ ଲୋକ ହାତ ମିଳାଇଥିଲେ। ସେତେବେଳେ ଆରମ୍ଭ ହୋଇଥିଲା ମୁଜାହିଦ୍ଦିନ ନାମକ ଦଳ। ନର ମହମ୍ମଦର ଶାସନ ଆଉ ଗୋଟେ ଦେଶକୁ ମଧ୍ୟ ଆଖିରଙ୍ଗ କରାଇ ଦେଇଥିଲା। ସେ ଦେଶ ହେଉଛି ଆମେରିକା। କାହିଁକି ନା ସେତେବେଳେ ରୁଷିଆ ଏବଂ ଆମେରିକା ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିଲା। ଶୀତଳ ଯୁଦ୍ଧ ମାନେ ଶତ୍ରୁର ଶତ୍ରୁ ସହ ହାତ ମିଳାଇବା। ସେଥିପାଇଁ ଆମେରିକା ଯେମିତି ହେଲେ ମୁଜାହିଦ୍ଦିନ ସଂଘକୁ ଆଡ଼ଭାନ୍ସ ମିଲିଟାରୀ ଟ୍ରେନିଂ ଦେଇ ସାହାଯ୍ୟ କରିବାକୁ ସ୍ଥିର କଲା। ହେଲେ ଆମେରିକା ଏବଂ ଆଫଗାନିସ୍ତାନର ଭାଷା ଅଲଗା ଏବଂ ଦୂରତା ମଧ୍ୟ ଅଧିକା ହୋଇଥିବାରୁ ଆମେରିକା ପାକିସ୍ତାନର ସହାୟତା ଲୋଡ଼ିଥିଲା। କାହିଁକି ନା ପାକିସ୍ତାନ ଆର୍ମି ଏହିଭଳି କୂଟକପଟ ରାଜନୀତିରେ ଏକ୍ସପର୍ଟ ଅଟନ୍ତି। ସେହିଭଳି ମୁଜାହିଦ୍ଦିନ ସଂଘ ପାୱାରଫୁଲ୍ ହେବାକୁ ଲାଗିଲା। ସେତିକି ବେଳେ ରୁଷିଆ ଏହି ମୁଜାହିଦ୍ଦିନମାନଙ୍କୁ ମାରିବା ପାଇଁ 1 ଲକ୍ଷ ସୈନ୍ୟଙ୍କୁ ଆଫଗାନିସ୍ତାନରେ ଡମ୍ପ କଲା। 1979 ମସିହାରେ ମୁଜାହିଦ୍ଦିନମାନଙ୍କ ଏଭଳି ଅସହାୟତା ପରିସ୍ଥିତିରେ ଗୋଟିଏ ଗ୍ରେଟ୍ ଲିଡର ଭାବରେ ଏଣ୍ଟର ହୋଇଥିଲେ ଅସମା ବିନ୍ ଲାଡେନ୍। ବିନ୍ ଲାଡେନ୍ ସାଉଦି ଆରବର ଏକ ରିଚେଷ୍ଟ ପର୍ସନ ଅଟନ୍ତି। ସେ ପାକିସ୍ତାନ, ଆମେରିକା ଏବଂ ଆଫଗାନିସ୍ତାନ ସହ ହାତ ମିଳାଇ ରୁଷିଆ ସହ ଲଢ଼ିବା ପାଇଁ ଧନବଳର ସହାୟତା କରିଥିଲେ। ଆଫଗାନିସ୍ତାନ ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରି ବା ଚାରିଆଡ଼େ ପାହାଡ଼ ଘେରି ହୋଇ ରହିଥିବା ଦେଶ ହୋଇଥିବାରୁ ଗାରିଲା ୱାର୍ ପ୍ରିଫେର କରିଥିଲେ। ଗରିଲା ୱାର୍ ମାନେ ଜଙ୍ଗଲରେ ଲୁଚି ଲୁଚି ଶତ୍ରୁଙ୍କୁ ସରପ୍ରାଇଜ୍ ୱାର୍ କରି ନିକ୍ଷେପ କରିବା। 1998 ମସିହାରେ ରୁଷିଆ ଧଳାବାଣ ହଲାଇ ପରାଜୟ ବାର୍ତ୍ତା ଜଣାଇଲା। ବିନ୍ ଲାଡେନ୍ ପାଇଁ ଏହା ବିଜୟର ବାର୍ତ୍ତା ଅଟେ। 1994 ମସିହା ପର୍ଯ୍ୟନ୍ତ ଆଫଗାନିସ୍ତାନକୁ କେହି ପରିପାଳନ କରୁନଥିଲେ। ସେତେବେଳେ ଇସଲାମ ସ୍କୁଲରେ ପଢ଼ିଥିବା କେତେଜଣ ବ୍ୟକ୍ତି ଆଗକୁ ଆସି ଆମେ ଆଫଗାନିସ୍ତାନକୁ ପାଳନ କରିବୁ ବୋଲି ଚେତାବନୀ ଦେଇଥିଲେ। ସେମାନଙ୍କୁ ହିଁ ତାଲିବାନ ବୋଲି କୁହାଯାଏ। ସେମାନେ ପ୍ରଥମେ ଭଲରେ ପାଳନ କରୁଥିଲେ, କିନ୍ତୁ କାଳକ୍ରମେ ଧର୍ମଗତ ନିଶାରେ ଇସଲାମ ଧର୍ମକୁ ଆଫଗାନିସ୍ତାନରେ ଥିବା ଲୋକକୁ ବାଧ୍ୟ କରିଥିଲେ ଏବଂ ଝିଅମାନେ ପାଠ ପଢ଼ିବେନି, ପୁଅମାନେ ଦାଢ଼ି ରଖିବାକୁ ବାଧ୍ୟ, ଏଭଳି ଆଶ୍ଚର୍ଯ୍ୟ ଏବଂ କଠିନ ନିୟମଗୁଡ଼ିକୁ ଜାରି କରିବାକୁ ଲାଗିଲେ। 2001 ମସିହାରେ ଯେତେବେଳେ ବିନ୍ ଲାଡେନ୍ ଆମେରିକାର ଟ୍ୱିନ୍ସ ଟାୱାରକୁ ଧ୍ୱଂସ କରି ଆଫଗାନିସ୍ତାନରେ ଲୁଚି ରହିଲେ, ସେତେବେଳେ ଆମେରିକା ଆଫଗାନିସ୍ତାନକୁ ବିନ୍ ଲାଡେନ୍କୁ ଫେରାଇ ଆଣିବାକୁ କହିଲେ। ସେତେବେଳେ ଆଫଗାନିସ୍ତାନ ଆମେରିକାକୁ ବିନ୍ ଲାଡେନ୍ ସେଇ ଟାୱାର ଧ୍ୱଂସ କଲା ବୋଲି ପ୍ରୁଫ୍ କ'ଣ ବୋଲି ପଚାରିଲେ। ଏଭଳି ଉତ୍ତର ପାଇଁ ଆମେରିକା ନିଜ ପାୱାରଫୁଲ୍ ସୈନ୍ୟଙ୍କୁ ପଠାଇ ସର୍ଜିକାଲ ଷ୍ଟ୍ରାଇକ୍ କରି ବିନ୍ ଲାଡେନ୍କୁ ହଟାଇଥିଲେ ଏବଂ ତାଲିବାନମାନଙ୍କୁ କାଢ଼ି ସେଠାରେ ଗଭର୍ଣ୍ଣମେଣ୍ଟ ଶାସନର ଉତ୍ଥାନ କରିଥିଲେ। ତାପରେ ଏବେ ଯାହା ହେଲା, ଆପଣମାନେ ତ ଜାଣିଥିବେ। ଆଫଗାନିସ୍ତାନର ପ୍ରେସିଡେଣ୍ଟ ତାଲିବାନମାନଙ୍କୁ ଡରି ଫେରାର ହେବା, ସେଠାରେ ଲୋକମାନେ ଦେଶ ଛାଡ଼ି ଯିବାକୁ ପ୍ରୟାସ କରିବା, ଏସବୁ ଏବେ ଚାଲିଛି। ଆପଣମାନେ ନିଶ୍ଚୟ ଭାବୁଥିବେ, ଭାରତ କାହିଁକି ଜାଗ୍ରତ ହେଉଛି? ତାଲିବାନ ଏବଂ ପାକିସ୍ତାନ ମିଶିଲେ ଭାରତର ଟେନସନ୍ ଟିକେ ବଢ଼ିଯିବ। ଏମିତିର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଗୁଡ଼ିକ ଜାଣିବା ପାଇଁ ଆମ ଓଡ଼ିଆ ଫ୍ୟାକ୍ଟସ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।